ଡେଭଲପ୍ ପ୍ରଶାସକ, ଉପଜିଲ୍ଲାପାଳ ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟବୃନ୍ଦ, ସୁଆରମା ସୁଆର ନିଜଗର କୋର୍ କମିଟି ସଦସ୍ୟବୃନ୍ଦ, ପୋଲିସ ପ୍ରଶାସକ ଆଉ ସୁପରଭାଇଜର ସମସ୍ତେ ବି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଆମେ ଯେଉଁ ବିଗତ ଦିନରେ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆମେ ଯେଉଁ ଦେଇଥିଲୁ, ତା ଉପରେ ଆଜି ପୁଖାନ ପୁଖାନ ବିଷୟରେ ଆଲୋଚନା ହେଲା। ସେ ଆଲୋଚନାରେ ଆଜି ସର୍ବପ୍ରଥମେ ଆମର ସବୁ ଯେଉଁ ଘର ଦୋକାନ ଘର ଆଉ ଖଜା ଦୋକାନ ଆଉ ଅଭଡ଼ା ଦୋକାନ ସବୁ ଯେଉଁ ମାନେ ବିଭିନ୍ନ ଜାଗାରେ ସବୁ ଗୋଟେ ଗୋଟେ ଜାଗାରେ ସବୁ ଅଛି, ସେ ଗୋଟିଏ ଜାଗାରେ ଖଜା ଦୋକାନ ହେବ, ଗୋଟିଏ ଜାଗାରେ ଅଭଡ଼ା ଦୋକାନ ହେବ, ସେଇଟା ଗୋଟେ ହେବ ବୋଲି ନିଷ୍ପତ୍ତି କିଛି ହେଇନି, କିନ୍ତୁ ଏଗୁଡ଼ା ସବୁ ଆଲୋଚନା ହେଇଛି, କୌଣସି କାର୍ଯ୍ୟ ନିଷ୍ପତ୍ତି ହେଇନି, ଫାଇନାଲ୍ ହେଇନି। ଏଇଟା ଗୋଟେ ଆଲୋଚନା ହେଲା, ୟା ପରେ ଫେର ଆଉ ଗୋଟେ କମିଟି ହେବ, ସେଇଟା ଫାଇନାଲ୍ ହେଇସାରିଲା ପରେ ସେଇଟା ଚିଫ୍ ଜଣେଇ ହେବ, ତାପରେ ସେଇଟା ଫାଇନାଲ୍ ହେବ। ଆଉ ତାପରେ ଗୋଟେ ଭଲ ଘିଅରେ ସେଇଟା ଆମର ସବୁ ଯେତେକ ସବୁ ଆମର ମହାପୁରୁଷରୁ ତିଆରି ହେଉଛି, ଭଲ ଘିଅରେ ହେବ ବୋଲିକା ଗୋଟେ ପ୍ରସ୍ତାବ ହୋଇଥିଲା। ଓମ୍ଫେଡ଼ ଘିଅରେ ମାନେ ଶୁଦ୍ଧ ଭଲ ଘିଅରେ, ଆଉ ପାଣିର ଟିକିଏ ବ୍ୟବସ୍ଥା ହେଉନି ବୋଲିକା ପାଣି ଯେମିତି ଭକ୍ତମାନେ ପାଇବେ ସେ ପାଣି ଉପରେ ଆଲୋଚନା ହୋଇଥିଲା। ଆଉ ଯେଉଁ ଅଭଡ଼ା ଦର ଉପରେ ଯେଉଁ ହୋଇଥିଲା, ସେ ଅଭଡ଼ା ଦର ଉପରେ ଆମର ଫାଇନାଲ୍ ହୋଇନି, ନଟ୍ ଫାଇନାଲ୍ ଉପରେ ସେଇଟା ରହିଲା, ସେ ଅଭଡ଼ା ଦର ଫାଇନାଲ୍ ସେଇଟା ହୋଇନି। ଆଉ ଏବେ ଆଉ ଆଉ ଯେଉଁ ଆମର ଆନନ୍ଦ ବଜାର ସୌନ୍ଦର୍ଯ୍ୟକରଣ ପିଙ୍ଗା ଆମର ବିଭିନ୍ନ ଜାଗାରେ ସବୁ ଯେଉଁ ଜରି ଯେଉଁ ବାନ୍ଧୁଛନ୍ତି ତାକୁ ସବୁ କଢ଼ାଯାଇକି ସ୍ୱତନ୍ତ୍ର ସେଟ୍ ହେବ ବୋଲିକା ସେଇଟା ମଧ୍ୟ ଆଲୋଚନା ହୋଇଥିଲା। ଆଉ ଭକ୍ତମାନେ କେମିତି ଖାଇବେ ସୁରୁଖୁରୁରେ, ତାଙ୍କମାନଙ୍କ ଯେଉଁ ପ୍ରସାୟନ ଯେଉଁ ଆମର ଶ୍ରୀମନ୍ଦିର ରାଶିରେ ଯେଉଁ ଛଅ ଜଣ ଯେଉଁ ଆମର ନିଯୁକ୍ତି ହେବାକୁ ଆଇଥିଲା ଶିବ, ସେଇଟା ମଧ୍ୟ ଆଜି ଫାଇନାଲ୍ ହେଲା। ହଁ, ଛଅ ଜଣ ସେଇଟା ଆମର ମନ୍ଦିର ପ୍ରଶାସନ ଦ୍ୱାରା ସେଇଟା ସୁପରଭାଇଜର୍ଙ୍କ ମାଧ୍ୟମରେ ସେ କର୍ମ କରିବେ। ଏଇଭଳିଆ ଆଜି କାମ ଏଇଭଳିଆ ସବୁ ଆଜି ଆଲୋଚନା ହେଇଛି, ତଥାପି ଆମର ଆଉ କିଛି ପୁଖାନ ପୁଖାନ ବିଷୟ ଆଲୋଚନା ହେଇପାରିଲା ନାହିଁ। ଏଇଟା ନାଇଁ ସେଇ ଲେ ଚାଲଟା ଆକ୍ଚୁଆଲି ସେଇଟା ଆମେ ଯେଉଁଟା ଶୁଦ୍ଧ ଘିଅରେ ତିଆରି ହେବ ଆମର ପିଓର ଭଲ ଘିଅରେ, ସେଥିପାଇଁ ଆମେ ସେଇଟା ଦର ଚାରିଟା ଦେଇଥିଲୁ। ସେଇଟା ଆମେ ନଟ୍ ଫାଇନାଲ୍ ପ୍ରଥମରୁ ଆପଣମାନଙ୍କୁ ଜଣେଇଥିଲି, ବର୍ତ୍ତମାନ ବି କହୁଛି ସେଇଟା ଆମର ଫାଇନାଲ୍ ହେଇନି। ସେଇଟା ବି ଆଜି ଏଇ ବିଷୟରେ ଆଜି ଆଲୋଚନା ବି ହେଇନି ଆମର ଦର ତାରିଖ ଯେହେତୁ ଆମର ସେଇଟା ଫାଇନାଲ୍ ହେଇନି, ସେଥିପାଇଁ ସେଇଟା ବି ଆଲୋଚନା ହେଇନି। ଦର ତାରିଖ ଯେତେବେଳେ ଫାଇନାଲ୍ ହେବ ସେତେବେଳେ ଆମେ ଫାଇନାଲ୍ କରିବୁ।